ହାଏ ଫ୍ରେଣ୍ଡସ୍, ଏ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। କୋଭିଡ଼-19 ପାଇଁ ତ ବହୁତ ସାରା ଲୋକ ପ୍ରୋବ୍ଲେମ୍ ସମ୍ମୁଖୀନ କରୁଛନ୍ତି। ସେହିଭଳି ଆମର ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, କିଛି ନା କିଛି ଗୋଟେ କୋଭିଡ଼-19 ପାଇଁ ସହାୟତା ଦେଇଛନ୍ତି। ସେହିଭଳି ଆମର କାଳିଆ ଯୋଜନାର କାଳିଆ ତରଫରୁ 1000 ଟଙ୍କା ଲେଖାଏଁ ଭୂମିହୀନ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ। ସେହିଭଳି ଫ୍ରେଣ୍ଡ, ପିଏମ୍ କିଷାନ ଯୋଜନାରୁ 2000 ଟଙ୍କା ଲେଖାଏଁ ଚାଷୀ ପାଇଁ ସହାୟତା ମିଳିଥିଲା। ସେହିଭଳି ଫ୍ରେଣ୍ଡସ୍, କହି ରଖୁଛୁ, ଆମର ରାଜ୍ୟ ସରକାର ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୂଆ ଘୋଷଣା କରିଛନ୍ତି, ଯାହାକି ଛାତ୍ରବୃତ୍ତି ଷ୍ଟୁଡେଣ୍ଟମାନଙ୍କୁ 2400 ଟଙ୍କା ଏବଂ 2250 ଟଙ୍କା ଦେବା ପାଇଁ ଯାଉଛନ୍ତି। ଆସନ୍ତୁ ଆମେ ଜାଣିବା, କେଉଁ ଷ୍ଟୁଡେଣ୍ଟମାନେ 2400 ଟଙ୍କା ପାଇବେ ଆଉ କେଉଁ ଷ୍ଟୁଡେଣ୍ଟମାନେ 2250 ଟଙ୍କା ଲେଖାଏଁ ପାଇବେ। ତା ସହିତ 5000 ଲେଖାଏଁ ମିଳିଛି, କେଉଁମାନଙ୍କୁ ମିଳିଛି। ଯଦି ଜାଣିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସର୍ବପ୍ରଥମେ ଫ୍ରେଣ୍ଡ, ଆମେ ରାଜ୍ୟ ସରକାର ଘୋଷଣା କରିଛନ୍ତି, କାଳିଆ ଯୋଜନାର ଭୂମିହୀନ ଚାଷୀମାନଙ୍କୁ 1000 ଟଙ୍କା ଲେଖାଏଁ ମିଳିଥିଲା। ଯେଉଁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଇସାଟି ଆସିସାରିଛି, ଅପେକ୍ଷା କରନ୍ତୁ। ଆଉ କୋଭିଡ଼-19 ପାଇଁ 1000 ଟଙ୍କା ମିଳିଛି। ଭୂମିହୀନ ଚାଷୀମାନେ 12,000 ଟଙ୍କା ପାଇବାର ଥିଲା, ଯାହାକି ବଳକା ରାଶି ବାକି ଥିଲା, ଏହି ମାସ ସୁଦ୍ଧା ପାଇବେ ବୋଲି ଘୋଷଣା କରାଯାଇଛି। କିନ୍ତୁ ଯଦି ଆପଣଙ୍କ ପେଣ୍ଡିଂରେ ରହିଛି, ତେବେ ପଞ୍ଚାୟତରେ ଫର୍ମ ଦାଖିଲ କରନ୍ତୁ, ଯାହାଦ୍ୱାରା ଟଙ୍କା ପାଇପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ କରିକି ସେଟ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଭଲ ପାଇବା ଦିଅନ୍ତୁ, ସବୁଦିନ କାଳିଆ ଯୋଜନାର ସୂଚନା ଜାଣିବା ପାଇଁ। ତ ଫ୍ରେଣ୍ଡ, ସେହିଭଳି ଯେଉଁ ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି, ଏସ୍ ସି ହେଉ କିମ୍ବା ଏସ୍ ଟି, 10th class student ପିଲାମାନଙ୍କର ଆକାଉଣ୍ଟକୁ, ତା ସହିତ ଛାତ୍ରବୃତ୍ତିରେ ପଇସା ପାଉଥିଲେ ଷ୍ଟୁଡେଣ୍ଟମାନଙ୍କୁ, ଝିଅମାନଙ୍କୁ 2400 ଟଙ୍କା ଏବଂ ପୁଅମାନଙ୍କୁ 2250 ଟଙ୍କା, ପାଖାପାଖି 60,000 ଷ୍ଟୁଡେଣ୍ଟମାନଙ୍କ ବାପା ମାଆଙ୍କ ଆକାଉଣ୍ଟକୁ ପଇସାଟି ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଆପଣମାନେ ଚାହିଁଲେ ଆପଣଙ୍କ ଆକାଉଣ୍ଟ ଚେକ୍ କରିପାରିବେ।